ଡକ୍ଟର କୈଳାସ ଚନ୍ଦ୍ର ମହାରଣା। ମୁଁ ପାରାଦ୍ୱୀପର ଜଣେ ସ୍ଥାୟୀ ବାସିନ୍ଦା। ଦୀର୍ଘ ଦିନ ଧରି ଆମର ଯେଉଁ ପାରାଦ୍ୱୀପ ବନ୍ଦରରେ ବିଶ୍ୱକର୍ମା ପୂଜା ଚାଲିଥିଲା, ସେଇଟା ବଡ଼ ସମାରୋହରେ ପାଳିତ ହେଉଥିଲା। ଓଡ଼ିଶାବାସୀଙ୍କର ଯେମିତି 12 ମାସରେ 13 ପର୍ବ, ସେମିତି ବିଶ୍ୱକର୍ମା ପୂଜା ପାରାଦ୍ୱୀପରେ ହେବାଟା ଗୋଟେ ଅନ୍ୟତମ। ଯେମିତି ଅନ୍ୟ ଢେଙ୍କାନାଳରେ ଲକ୍ଷ୍ମୀ ପୂଜା କି ଅନ୍ୟ ସହରରେ ଯେମିତି ସବୁ ରହୁଛି, ସେମିତି ପାରାଦ୍ୱୀପରେ ଗୋଟେ ବିଶ୍ୱକର୍ମା ପୂଜା ବୋଲି ଓଡ଼ିଶାବାସୀ ସମସ୍ତେ ବହୁତ ଉତ୍ସାହର ସହିତ ଆସନ୍ତି। ବନ୍ଧୁବାନ୍ଧବ, ଅନ୍ୟାନ୍ୟ ବାହାରୁ ସବୁ ଲୋକ ଆସି ପାରାଦ୍ୱୀପରେ ରହି ବିଶ୍ୱକର୍ମା ପୂଜାକୁ ଭଲ ଭାବରେ ଉପଭୋଗ କରନ୍ତି। କିନ୍ତୁ ବଡ଼ ପରିତାପର ବିଷୟ, ଏ ବର୍ଷ ଆମର ମୋଟେ ଆଠଟି ମେଢ଼ ପାରାଦ୍ୱୀପରେ କରାଯାଉଛି, ଯେଉଁଟାକି ଆଗରୁ 20-25ରୁ ଅଧିକା ମେଢ଼ ଆମର ପାରାଦ୍ୱୀପ ବନ୍ଦର ଭିତରେ ହେଉଥିଲା। ଯେଉଁଟା ପାରାଦ୍ୱୀପ ବନ୍ଦରର ଯେଉଁ ଅଧିକା ପଇସା ଇଲେକ୍ଟ୍ରି ଆଉ ଜାଗା ବାବଦରେ ଡିମାଣ୍ଡ କରିବାରୁ ଅନ୍ୟ ଯେଉଁ ମେଢ଼ ଗୁଡ଼ିଏ ଆସିପାରିନି, ଯେଉଁଟା ବଡ଼ ଦୁଃଖ ଏବଂ ପରିତାପର ବିଷୟ। ତେଣୁ ଏଇଟା ଆମେ ପାରାଦ୍ୱୀପ ପୋର୍ଟ ଅଥରିଟିକି ଅନୁରୋଧ କରୁଛୁ, ଯେମିତି ଫର୍ଦର ଏଇସବୁ ପାରାଦ୍ୱୀପ ଟାଉନସିପ୍ କହିଲେ ପୋର୍ଟ ଟାଉନସିପ୍ କି ବୁଝଉଛି। ଏଇ ପାରାଦ୍ୱୀପ ବନ୍ଦର ଭିତରେ ଯେଉଁ ଦୋକାନ ବଜାର, ଅନ୍ୟାନ୍ୟ କିଛି ପବ୍ଲିକ ଲୋକ ରହୁଛନ୍ତି, ସେଇଟା ଆମର ମାନେ ପାରାଦ୍ୱୀପ ବନ୍ଦରର ଗୋଟେ ପବ୍ଲିସିଟି ହେଉଛି। ଆଉ ପାରାଦ୍ୱୀପ ବନ୍ଦରରେ ଆମର ପାରାଦ୍ୱୀପର ମୁଖ୍ୟ ବିଜନେସ୍ ସେଣ୍ଟର ହେଉଛି ପାରାଦ୍ୱୀପ ବନ୍ଦର ଅଥରିଟି। ତେଣୁ କାହିଁକି ଯେ ଇଏ ସବୁ ଡିସିସନ୍ ନେଲେ, ଏଇଟା ବଡ଼ ଦୁଃଖ ପରିତାପର ବିଷୟ। ତେଣୁ ମୁଁ ତାଙ୍କୁ ଅନୁରୋଧ କରୁଛି, ଯେମିତି ଫର୍ଦର ଆମର ପାରାଦ୍ୱୀପ ବନ୍ଦରରେ ବିଶ୍ୱକର୍ମା ପୂଜାଟାକୁ ବହୁତ ଆଡ଼ମ୍ବର ଭିତରେ ହେବ, ତାଙ୍କୁ ସେଇ କନସେସନାଲ ଗୋଟେ ନମିନାଲ ପ୍ରାଇସ୍ ନେଇ ଇଏ ଜିନିଷ ସୁବିଧା ସୁଯୋଗ ଦେଲେ ଯେମିତି ଫର୍ଦର ଆଉ ଏସବୁ ସମସ୍ୟା ଆସିବ ନାହିଁ। ତେଣୁ ବର୍ତ୍ତମାନ ମୁଁ ପାରାଦ୍ୱୀପବାସୀଙ୍କ ତରଫରୁ ଆଉ ମୋ ତରଫରୁ, ମୁଁ ଏଇ ପାରାଦ୍ୱୀପ ବନ୍ଦରର ରେଗୁଲାର ରେସିଡେଣ୍ଟ ହିସାବରେ ମୁଁ ବଡ଼ ଦୁଃଖର ସହିତ କହୁଛି ଯେ କି ଆମର ଯେଉଁ ପରିମାଣରେ ବିଶ୍ୱକର୍ମା ପୂଜାଟାକୁ ଗୁରୁତ୍ୱ ଦିଆଯାଉଥିଲା, ସେ ବିଷୟରେ ଏ ବର୍ଷ ଟିକେ ବ୍ୟତିକ୍ରମ ଘଟିଛି। ତେଣୁ ବର୍ତ୍ତମାନ ଯାହା ହଉ, ଯେଉଁ ପ୍ରକାର ହେଇଛି, ଏବେ ବି ସମୟ ଅଛି। ଆଉ ଟିକେ ସୁବିଧା ସୁଯୋଗ ଦେଲେ ଆଉ ଟିକେ ସେ ପୂଜାଟା ଭଲ ଭାବରେ ଲୋକମାନଙ୍କ ପାଇଁ ମନୋରଞ୍ଜନ କରିବାକୁ ବହୁତ ଭଲ ହୁଅନ୍ତା। ଆଉ ମୁଁ ଆଭାସ ଚନ୍ଦ୍ର ଚୌଧୁରୀ, ପାରାଦ୍ୱୀପରେ ରହିଥିବା ଜଣେ ନାଗରିକ ରେ ମୁଁ ଗତ 25 ବର୍ଷ ଧରି ଦେଖିଛି, ବିଶ୍ୱକର୍ମା ପୂଜା ହେଉଥିଲା ଧୁମଧାମରେ। ଏଇଠାରୁ ପାରାଦ୍ୱୀପ ଠାରୁ ତିର୍ତ୍ତୋଲ ପର୍ଯ୍ୟନ୍ତ ଲୋକ ବିଶ୍ୱକର୍ମା ପୂଜାକୁ ଏନ୍ଜୟ କରନ୍ତି। କରୋନା ଯୋଗୁଁ 3 ବର୍ଷ ହେଲା ସେଇଟା ବାଧା ହେଇଯାଇଥିଲା। ଲୋକଙ୍କ ମନ ଟିକେ ଖଟା ହେଇଯାଇଥିଲା। ଏବେ ପୁଣି ଆଉ ଥରେ ବିଶ୍ୱକର୍ମା ପୂଜା ହେଲେ ଏଇ କର୍ମମୟ ଜୀବନ ଭିତରେ ସାଧାରଣ ଲୋକଙ୍କର କିଛି ଦିନ ପାଇଁ, 3-4 ଦିନ ପାଇଁ ଏଣ୍ଟରଟେନମେଣ୍ଟ ହେବ, ଖୁସି ହେବେ ସମସ୍ତେ। ପାଗ ବି ଭଲ ଅଛି, ପାରାଦ୍ୱୀପର ଖୋଲା ଜାଗା ଅଛି, ଭଲ ହେଇପାରିବ ପୂଜା, ଲୋକ ଏନ୍ଜୟ କରିବେ। ପାରାଦ୍ୱୀପ ବନ୍ଦର ଗୋଟେ ଏମିତି ପବ୍ଲିକ୍ କି ୱାର୍କର୍ସ, ସାଧାରଣ ଲୋକଙ୍କ ପାଇଁକି ଏଣ୍ଟରଟେନମେଣ୍ଟ ପାଇଁକି ସୁଯୋଗ ସୃଷ୍ଟି କରିବା ଦରକାର। ଆଉ ୟୁନିୟନ୍ସ କି ଯେଉଁମାନେ ଶ୍ରମିକ ସଂଗଠନ, ତାଙ୍କ ଅପେକ୍ଷା ଇଣ୍ଡଷ୍ଟ୍ରିଆଲ ହାଉସ୍ ମାନେ ପୂଜା କରିବାଟା ବିଧେୟ ବେଶୀ। କିନ୍ତୁ ବର୍ତ୍ତମାନ ଦେଖାହେଉଛି ଇଣ୍ଡଷ୍ଟ୍ରିଆଲ ହାଉସ୍ କମ୍ କରୁଛନ୍ତି, ୟୁନିୟନ ମାନେ ବେଶୀ କରୁଛନ୍ତି। କିଛି ନାହିଁ, ବିଶ୍ୱକର୍ମା ପୂଜା ଶୁଭେଚ୍ଛା। ବିଶ୍ୱକର୍ମା ପୃଥିବୀର ନିର୍ମାତା ଆମର। ଆମେ ଏଇଟା ଗୋଟେ ଇଣ୍ଡଷ୍ଟ୍ରିଆଲ ଏରିଆ। ଏଠି ବିଶ୍ୱକର୍ମା ମାନେ ଆମେ ଜାଣିବା, ପାରାଦ୍ୱୀପର ଠାକୁର ହେଲେ ବିଶ୍ୱକର୍ମା। ସବୁ ଯାକ ତିଆରି ଏଠି, ସବୁ ଜିନିଷ ଦିନକୁ ଦିନ ନୂଆ ନୂଆ ଜିନିଷ ତିଆରି ହେଉଛି। ତେଣୁ ଏ ବିଶ୍ୱକର୍ମାଙ୍କର କୃତି ବୋଲି ବୁଝିବା। ତେଣୁ ସବୁ ଲୋକ ବିଶ୍ୱକର୍ମାଙ୍କର ଆଶ୍ରିତ ହେବା ଦରକାର। କିନ୍ତୁ ଖୁବ୍ କମ୍ ଲୋକ ଜାଣିଥିବେ ଯେ ବିଶ୍ୱକର୍ମା ହିଁ ବିଶ୍ୱର ନିର୍ମାତା। He is the architect. ଏ କଥା ଲୋକ ଜାଣିବା ବି ଦରକାର। ଖାଲି ମେଢ଼ ଦେଖିକି, ଚକ୍ ଚକ୍ ଆଲୁଅ ଦେଖିକି ନ ଯାଇକି ବିଶ୍ୱକର୍ମା ବାବଦରେ ବି ଦିପଦ ଜାଣିବା ଦରକାର ସବୁ। ଥିଲା।